ଆଜିର 25ଟି ଅନୁଚିନ୍ତା। ନମ୍ବର 1, ନିଜ ପାଦରେ ଦୁଇଟି ଗୋଡ଼ ମୁଦି ପିନ୍ଧନ୍ତୁ ନାହିଁ। ଏପରି ଦୁଇଟି ଗୋଡ଼ ମୁଦି ବା ଝୁଣ୍ଟିଆ ଧାରଣ କଲେ ସ୍ୱାମୀର ପ୍ରେମ କମିଯାଇଥାଏ, ସ୍ୱାମୀର କାରବାରରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 2, ସ୍ୱାମୀ ଅଫିସକୁ ଗଲାବେଳେ ତାଙ୍କୁ ଖୁସିର ସହ ଗେଲ କରିକି ଯଦି କାମକୁ ପଠେଇବେ ତାଙ୍କ କାମ ଭଲ ଚାଲିଥାଏ, କାରଣ ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ହାତରେ ସବୁକିଛି ଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀ ନିଜ ବେଡରୁମରେ ଦୁଇଟି ମୟୂରପଙ୍ଖ ଯୋଡ଼ି ହୋଇ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ନମ୍ବର 4, ସ୍ୱାମୀ ଯଦି ପରକ୍ରିୟା ପ୍ରୀତିରେ ଥାନ୍ତି ତେବେ ତାଙ୍କୁ ନିଜ ସ୍ତ୍ରୀ ଆଡ଼କୁ ଆକର୍ଷିତ କରିବା ପାଇଁ କେବଳ ସ୍ତ୍ରୀ କରିବା ଉଚିତ, ମନରେ ସକାରାତ୍ମକ ବିଚାର ରଖିବା ଉଚିତ କି ମୋ ସ୍ୱାମୀ ମୋତେ ହିଁ ଭଲ ପାଉଛନ୍ତି। ଏପରି ଦୃଢ଼ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ ଏବଂ କୃଷ୍ଣଙ୍କର ନିତ୍ୟ ଆରାଧନା କରିଲେ ସବୁ ନିଜ ଆଖି ଆଗରେ ବଦଳିଯିବ। ନମ୍ବର 5, କେବେ ବି ଜାଣିଶୁଣି ମୂର୍ଖ ଲୋକଙ୍କ ପାଖରେ କଳି କରିବ ନାହିଁ, ଏଥିରେ ନିଜର ବୁଦ୍ଧି ନଷ୍ଟ ହୋଇଥାଏ। ନମ୍ବର 6, ସକାଳେ ସଞ୍ଜରେ ଘରେ ଧୂପ ଦୀପ ଦେଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 7, ଶନିବାର କେବେ ବି ତେଲ କିଣନ୍ତୁ ନାହିଁ, ଶନି ପୀଡ଼ା ଲାଗିଥାଏ। ନମ୍ବର 8, ରାତିରେ ଅଇଁଠା ବାସନ ପଡ଼ି ରହିଲେ ଧୀରେ ଧୀରେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସବୁଯାକ ଧନ ନଷ୍ଟ ହୋଇଥାଏ ଏବଂ ରୋଗ ମାଡ଼ିଥାଏ। ନମ୍ବର 9, ସୁନା କିଣିବାର ଶୁଭ ଦିନ ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର। ନମ୍ବର 10, କେବେ ବି 12ଟା ପରେ ଗାଧାନ୍ତୁ ନାହିଁ, ଜୀବନରେ କେବେ ବି ସଫଳତା ମିଳିବ ନାହିଁ। ନମ୍ବର 11, ମଥାରେ ସିନ୍ଦୁର ଲଗାଇଲା ବେଳେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ନମ୍ବର 12, ଯେଉଁ ଘରେ ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତି ସଫଳତାର ମାର୍ଗ ଆପେ ଆପେ ମିଳିଥାଏ। ନମ୍ବର 13, ଘରର ଦ୍ୱାର ମୁଣ୍ଡରେ ଗୋବର ଲିପି ଝୋଟି ଦିଅନ୍ତୁ, ସେହି ଘରକୁ ଲକ୍ଷ୍ମୀ ମାଙ୍କ ଆଗମନ ହେବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, ସନ୍ତାନ ସୁଖ ମଧ୍ୟ ମିଳିବ। ନମ୍ବର 14, ନିଜ ଠାକୁର ଘର ସଫା କରି ରଖନ୍ତୁ, ତେଲ ମଇଳା ଏସବୁ କରି ରଖନ୍ତୁ ନାହିଁ, ଏପରି ଥିଲେ ଯେତେ ପୂଜା କଲେ ମଧ୍ୟ ତାର ଫଳ ପାଇବେ ନାହିଁ। ନମ୍ବର 15, ଘରର ଆଖପାଖ ପଡ଼ୋଶୀ ସହ ଯଦି ବାରମ୍ବାର କଳି ଝଗଡ଼ା ହେଉଥିଲେ ଧଳା ଫୁଲ ଗଛ ଲଗାନ୍ତୁ, ସେହି ଘରର ସାଇଡ଼ରେ ଦେଖିବେ ଆପେ ଆପେ ସବୁ ଶାନ୍ତ ହୋଇଯିବ, ଧଳା ଶାନ୍ତିର ପ୍ରତୀକ। ନମ୍ବର 16, ଯଦି ଘରେ କଇଁଚ ରଖିଛନ୍ତି ତେବେ ସେହି କଇଁଚ ଷ୍ଟାଚ୍ୟୁକୁ ଗୋଟେ ଥାଳି ବା ଗିନାରେ ପାଣି ରଖି କଇଁଚ ରଖନ୍ତୁ, କେବେ ବି ଶୁଖିଲା ରଖନ୍ତୁ ନାହିଁ। ନମ୍ବର 17, ସବୁଦିନେ ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ସବୁ କାମରେ ସଫଳତା ମିଳିବ। ନମ୍ବର 18, ଶନିବାର କିଛି ଖାଦ୍ୟ କିଛି ଟଙ୍କା ଏସବୁ ଦାନ କଲେ ମଙ୍ଗଳ ହେବ, ନିଜ କାମରେ ବାଧା ଉତ୍ପନ୍ନ ହେବ ନାହିଁ। ନମ୍ବର 19, ଘରେ ଯଦି ମାଛର ଆକ୍ୱାରିୟମ୍ ରଖିଛନ୍ତି ତେବେ ଧନୁ ରାଶି, ବୃଷ ରାଶି, ମୀନ ରାଶି ଏବଂ ମିଥୁନ ରାଶି ଏମାନେ ତାଙ୍କୁ ଖାଦ୍ୟ ଦେଲେ ଶୁଭ ହୋଇଥାଏ। ନମ୍ବର 20, ନିଜ ଛାତ ଉପରେ କେବେ ବି ମଇଳା ଆବର୍ଜନା ରଖନ୍ତୁ ନାହିଁ, ନଚେତ୍ ଶାଶୁ ବୋହୂ ଭିତରେ କଳି ହୋଇଥାଏ। ନମ୍ବର 21, ଘରର ଆର୍ଥିକ ସ୍ଥିତି ଭଲ ରଖିବା ପାଇଁ ଗୁରୁବାର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 22, ନିଜେ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ, ନିଜର ସୁନ୍ଦରତା ନଷ୍ଟ ହୋଇଥାଏ। ନମ୍ବର 23, ଗୁରୁବାର ପାଚିଲା କଦଳୀ ଦାନ କରିବେ, ଧନ ଆଉ ସୁଖ ମିଳିବ, ଅନେକ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 24, ପୁଅ ହୁଅନ୍ତୁ ବା ଝିଅ ଯଦି ଦୁଇ ଆଇବ୍ରୋ ମିଶିକି ଅଛି ଭଲ ଜୀବନ ସାଥୀ ପାଇବେ। ନମ୍ବର 25, ରୋଷେଇ ଘରେ କେବେ ବି ଚପଲ ରଖନ୍ତୁ ନାହିଁ, ଏପରି କଲେ ଟଙ୍କା ବହୁତ ଖର୍ଚ୍ଚ ହେବ। କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବା ସହ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।